ପରିବର୍ତ୍ତନର ହାୱା ବହୁତ ତୀବ୍ର ଗତିରେ ବହୁଛି। 23 ବର୍ଷ ବିଜୁ ଜନତା ଦଳ ଶାସନରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିଷ୍ପେଷିତ ହୋଇକି ରହିଛନ୍ତି, ଚାପଗ୍ରସ୍ତ ହୋଇକି ରହିଛନ୍ତି ଏବଂ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମ ଧର୍ମକୁ, ଏମିତିକି ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ କ୍ଷୁର୍ଣ୍ଣ କରିବାକୁ ଯେଉଁ ଅପଚେଷ୍ଟା ଶାସକ ଦଳ ଚଲେଇଛି, ତା ବିରୁଦ୍ଧରେ ସାଧାରଣ ଲୋକ କେଉଁଭଳି ଭାବରେ ଜାଗ୍ରତ ହେଲେଣି ତାର ଉଦାହରଣ ଏଇ ଘସିପୁରା ବ୍ଲକର ଶଙ୍ଖେଇଶୁଣୀ ମନ୍ଦିରରେ ଜଳ ଜଳ ହୋଇକି ଦିଶୁଛି। ଶାସକ ଦଳର ନେତା ମନ୍ତ୍ରୀମାନଙ୍କ ଚାପରେ ଏଠାରେ ଯେଉଁ ଯାତ୍ରା ହେଉଥିଲା ଦେବୀଙ୍କର, ସେ ଯାତ୍ରାକୁ ଦୀର୍ଘ 15-20 ବର୍ଷ ହେବ ଯେଉଁ ଯାତ୍ରା ଚାଲିଥିଲା, ସେ ଯାତ୍ରାକୁ ବନ୍ଦ କରିବା ପାଇଁକି ବିଜୁ ଜନତା ଦଳର ନେତାମାନେ ଜବରଦସ୍ତି ଚେଷ୍ଟା କରିଛନ୍ତି। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ହଜାର ହଜାର ସଂଖ୍ୟାରେ ଏଠି ସାଧାରଣ ଜନତା ଲୋକେ ଆସିକି ଶ୍ରଦ୍ଧାରେ ମାଆଙ୍କ ପାଖରେ ଯେଉଁଭଳି ଭାବରେ ରୁଣ୍ଡ ହୋଇଛନ୍ତି, ଏଠି ମେଳେଇ କରିଛନ୍ତି, ଇଏ କୌଣସି ଯାତ୍ରାଠୁ କମ୍ ନୁହେଁ ଏବଂ ଏଇ ଓଡ଼ିଶାବାସୀ ହିଁ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ। ବିଜୁ ଜନତା ଦଳର ଯେଉଁ ହୀନ ପ୍ରୟାସ ଆମ ମହାପ୍ରଭୁଙ୍କୁ ଅପମାନିତ କରିବା ପାଇଁକି, ଆମ ଦେବାଦେବୀଙ୍କୁ ଅପମାନିତ କରିବା ପାଇଁକି, ଆମ ସଂସ୍କୃତିକୁ ଖରାପ କରିବା ପାଇଁକି, ଭଙ୍ଗ କରିବା ପାଇଁ, ତାକୁ ଆମେ କେବେ ସଫଳ ହେବା ପାଇଁ ଦେବୁ ନାହିଁ। ଏଇଠି ଶଙ୍ଖେଇଶୁଣୀ ପାଖରୁ ଘସିପୁରାବାସୀ ସଂକଳ୍ପ କରୁଛନ୍ତି ଯେ ବିଜୁ ଜନତା ଦଳ ଏ ଦଲାଲି ସରକାର, ବ୍ୟଭିଚାରୀ, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ ସରକାରକୁ ମୂଳୋତ୍ପାଟନ କରିବ। ଦେଖନ୍ତୁ, ସ୍ୱାଧୀନତାର 75 ବର୍ଷ ପରେ ଘସିପୁରା ଅଞ୍ଚଳରେ ନିରଞ୍ଜନ ବାବୁ 20 ବର୍ଷ ଏବଂ ବଦ୍ରିବାବୁ 25 ବର୍ଷ ଶାସନ କଲେଣି। ଦୁଇ ଜଣ ବଡ଼ ବଡ଼ ନେତା ଆଜି 45 ବର୍ଷ ଶାସନ କଲା ଭିତରେ କେନ୍ଦୁଝର ଜିଲ୍ଲା ଅତି ଖଣିଜ ସମ୍ପଦ ଭର ଜିଲ୍ଲା ହୋଇଥିଲେ ସୁଦ୍ଧା ଆଜି ଆମ ଅଞ୍ଚଳ ସବୁ କ୍ଷେତ୍ରରେ ଅବହେଳିତ। ଏଠି କଳକାରଖାନା ନାହିଁ, ଛୁଞ୍ଚି କାରଖାନାଟିଏ ମଧ୍ୟ ନାହିଁ। ଆଜି ମୋଦିଜୀଙ୍କ ଆହ୍ୱାନରେ ଗରିବ କଲ୍ୟାଣ ଯୋଜନା ମଧ୍ୟ ଗରିବ ଲୋକଙ୍କ ପାଖରେ ସେମାନେ ପହଞ୍ଚାଇ ଦେଉନାହାନ୍ତି। ଯେତେ ବଡ଼ ବଡ଼ ଯୋଜନା ସବୁ ଦେଖୁଛନ୍ତି, ମୋଦିଜୀଙ୍କ ସୁଶାସନ ଯୋଗୁଁ ଆଜି ପ୍ରତିଷ୍ଠା ହୋଇପାରିଛି। ବିଶେଷ କରି ବଦ୍ରିବାବୁଙ୍କ 25 ବର୍ଷ ଶାସନ କାଳ ଭିତରେ ଏଠି ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ମୁଖ୍ୟତଃ 12 ଜଣ ଏଠି ନିରୀହ ଲୋକଙ୍କର ମର୍ଡର୍ କରାହୋଇଛି। କ'ଣ ଏବେ ଯେଉଁମାନେ ଜେଲ୍ ଭିତରେ ଅଛନ୍ତି, ଘସିପୁରା ବ୍ଲକ ଚେୟାରମ୍ୟାନ୍ର ସ୍ୱାମୀ ଅଧ୍ୟକ୍ଷା ବାବନ ସାହୁ ବର୍ତ୍ତମାନ ଜେଲ୍ରେ, ବିଜେଡ଼ି ଦଳର ସରପଞ୍ଚ 2 ଜଣ ଏବଂ ବିଜେଡ଼ି ଦଳର 12 ଜଣ ଲୋକମାନେ ଜେଲ୍ରେ ବୋଧ ଅଛନ୍ତି। ଯେତେ ଲୁଚାଇଲେ ମଧ୍ୟ ବିଜୁ ଜନତା ଦଳର ନେତା ବଦ୍ରିବାବୁ ଏଇ ଯେଉଁ ଗଣ୍ଡଗୋଳ କରିମାନଙ୍କ ସାଙ୍ଗରେ ସମ୍ପୃକ୍ତ ତାଙ୍କର ଅଛି। ଆମେ ଘସିପୁରାକୁ ବିଜେଡ଼ି ମୁକ୍ତ କରିବା ପାଇଁ ସାରା 55 ପଞ୍ଚାୟତରେ ଏଇଭଳି ପରିବର୍ତ୍ତନ ଯାତ୍ରାରେ ଆରମ୍ଭ କରୁଛୁ। ମାନନୀୟ ଆଜି ଲେଖାଶ୍ରୀ ଅପା, ଲେଖାଶ୍ରୀ ସାମନ୍ତ ସିଙ୍ଗର ଆଜି ଏଇ ଯାତ୍ରାକୁ ଶୁଭାରମ୍ଭ କରିବେ। ଏଇ ଶାଳଦେଇ ପଞ୍ଚାୟତର 1 ପଞ୍ଚାୟତରୁ ଏଇ ଯାତ୍ରା ଆରମ୍ଭ ହେବ ଏବଂ ପଣ୍ଡାପଡ଼ାରେ ଏଇ ଯାତ୍ରା ଶେଷ ହେବ। ଦୀର୍ଘ 60 ଯାତ୍ରା, ପ୍ରତ୍ୟେକ ଦିନ ପଞ୍ଚାୟତ ଗାଁ ଗହଳି ବୁଲି ମୋଦିଜୀଙ୍କ ସୁଶାସନ ବିଷୟରେ ଲୋକଙ୍କୁ ବୁଝାଇବା ଏବଂ ବଦ୍ରିପାତ୍ର ଭ୍ରଷ୍ଟାଚାର, ଦୁର୍ନୀତି ବିଷୟରେ ଲୋକଙ୍କୁ ବୁଝାଇ ଏଠି ବିଜେଡ଼ି ସରକାରକୁ ଘସିପୁର ଅଞ୍ଚଳରୁ ମୁକ୍ତ କରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।